ଆପଣମାନଙ୍କୁ ଚମ୍ପୁଆ ଉପଖଣ୍ଡର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷ 2021 ପାଇଁ ଶୁଭକାମନା ଜ୍ଞାପନ କରୁଛି। ଆମେ ଜାଣିଛନ୍ତି ଯେ 2020 ବର୍ଷରେ ଆମମାନଙ୍କୁ ଗୋଟେ ମହାମାରୀକୁ ଫେସ୍ କରିବାକୁ ପଡ଼ିଲା, ସମ୍ମୁଖୀନ ହେବାକୁ ପଡ଼ିଲା, ଯାହାଫଳରେ ଆମମାନଙ୍କର ବହୁତ କିଛି ଅର୍ଥନୈତିକ ସାମାଜିକ କାର୍ଯ୍ୟକଳାପ ବହୁତ ପଛୁଆ ହୋଇଗଲା। ବହୁତ ଆମକୁ ଅଧା ଦିନ ଯେହେତୁ ଲକଡାଉନରେ ରହିବାକୁ ପଡ଼ିଲା, ଆଉ ବିଭିନ୍ନ ପ୍ରକାର କରୋନା ଜନିତ ସମସ୍ୟା ସମାଧାନ କରିବାକୁ ପଡ଼ିଲା। ସେଇଟା ଆମର ଦେଶ ପାଇଁ, ରାଜ୍ୟ ପାଇଁ, ସମଗ୍ର ମାନବ ଜାତି ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଧନ୍ୟବାଦ ମୁଁ ଦେବି ଜନସାଧାରଣଙ୍କୁ, ତାଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆମେମାନେ କମ୍ରୁ କମ୍ କ୍ଷତିରେ ଆଜି ଆମର ଏଇ ଯେଉଁ ଚମ୍ପୁଆ ଉପଖଣ୍ଡରେ ଜନସାଧାରଣ ସମୁଷ୍ଟୁ କମ୍ କ୍ଷତିଗ୍ରସ୍ତ ହୋଇ ଏଇ ଯେଉଁ କରୋନା ଭଳି ମହାମାରୀକୁ ସମ୍ମୁଖୀନ ହୋଇ ଆଜି ଦିନରେ ତାକୁ ମୁଁ କହିପାରିବି ଯେ ବହୁତ ମାତ୍ରାରେ ସମ୍ମୁଖୀନ ହୋଇ ସେଇଟାକୁ ମାତ୍ରା କମ୍ କରାଯାଇଛି। କିନ୍ତୁ ଆମ ପାଇଁ ଯେଉଁ ଚ୍ୟାଲେଞ୍ଜ ଅଛି ସେ ଚ୍ୟାଲେଞ୍ଜ ଏପର୍ଯ୍ୟନ୍ତ ସରିନାହିଁ, କାରଣ ଆମେ ଭଲ ଭାବରେ ଜାଣିଛନ୍ତି ଯେ ମହାମାରୀ ସମାପ୍ତ ହୋଇନି, ତା'ର ଟୀକାକରଣ ନ ହେବା ପର୍ଯ୍ୟନ୍ତ ଏଇ ଜିନିଷ ଆମମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ଏପର୍ଯ୍ୟନ୍ତ ସ୍କୁଲ କଲେଜ ବି ଖୋଲିପାରିନାହିଁ, ବିଭିନ୍ନ ଧର୍ମ ଅନୁଷ୍ଠାନ ବି ଖୋଲିପାରିନାହିଁ, ଆଉ ବିଭିନ୍ନ ସେଲିବ୍ରେସନ୍, ଶୋଭାଯାତ୍ରା, ବାହାଘର ଇତ୍ୟାଦି ବହୁତ କମ୍ ସଂଖ୍ୟକ ଲୋକରେ କରିବାକୁ ପଡ଼ୁଛି। ଏଇ ଜିନିଷ ଏଇନା କିଛି ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ଆମମାନଙ୍କୁ ମୁଁ ଜନସାଧାରଣଙ୍କୁ ନିବେଦନ କରିବି ଯେ ସେମାନେ ଏଇ ଯେଉଁ କରୋନା ମହାମାରୀର ବିପଦକୁ ମନରୁ ପାର୍ଶ୍ୱରେ ଦେବେ ନାହିଁ, ଆଉ ଯଥାସମ୍ଭବ ସାବଧାନ ଅର୍ପଣ କରିବେ। ବର୍ତ୍ତମାନ ଆମଙ୍କର ଏଇଟା ତ ସ୍ଲୋଗାନ ହୋଇଗଲାଣି ଯେ ଆମେ ସମସ୍ତେ ମାସ୍କ ୟୁଜ୍ କରିବା, ହାତ ଧୋଇବା, ସାଧାରଣତଃ ଗହଳି କରିବା ନାହିଁ, ସାମାଜିକ ଦୂରତ୍ୱ ରଖିବା, ଆଉ ଯାହା ଯାହା ସବୁ ତା'ର ପଦକ୍ଷେପ ରହିଛି ଆମେ ସେସବୁ ନେବା। ଆକୁ ଛାଡ଼ି ଆଉ ଗୋଟେ କଥା ମୁଁ କହିବି ଯେ ଆମେ ଯେଉଁ ଟୀକା ଆସୁଛି, ଟୀକାକରଣରେ ଜନସାଧାରଣଙ୍କର ଆମେ ସହଯୋଗ କାମନା କରୁଛୁ। ଟୀକାକରଣ କାର୍ଯ୍ୟକ୍ରମ ଗୋଟେ ବ୍ୟାପକ ବଡ଼ କାର୍ଯ୍ୟକ୍ରମ, ସେଥିରେ ଆମେ ଯେଉଁମାନେ ସେଥିରେ ସବୁଠୁ ଭଲନେରେବୁଲ ଗ୍ରୁପ ଯେଉଁମାନେ ସେମାନଙ୍କୁ ଆଗେ ଟୀକା ଦିଆଯିବ। ସେଥିପାଇଁ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଯେଉଁମାନେ ସମସ୍ତେ ଭଲନେରେବୁଲ ଗ୍ରୁପ ବା ତାଙ୍କ ପରିବାରର ସବୁଠୁ ଯେଉଁମାନେ ଏଇସବୁ ବିପଦ ସମ୍ମୁଖୀନ ହେବାର ଅଛି ତାଙ୍କୁ ଟୀକାକରଣ ଦେବାରେ କରିବାରେ ଆମକୁ ସହଯୋଗ କରିବେ। ତତ୍ସହିତ ଆଶା ରଖିବି ଯେ ଚମ୍ପୁଆ ଉପଖଣ୍ଡର ଏବଂ ଚମ୍ପୁଆ ସହରର ବାସୀଙ୍କ ପାଇଁ ମୁଁ ନିବେଦନ କରିବି ମା ତାରିଣୀଙ୍କ ନିକଟରେ, ଆମର ରାଷ୍ଟ୍ରଦେବୀ ମା ତାରିଣୀଙ୍କ ନିକଟରେ, ଆଉ ପ୍ରଭୁ ବଳଦେବଜୀଙ୍କ ନିକଟରେ କି ନୂତନ ବର୍ଷରେ ସବୁ ଅର୍ଥନୈତିକ ପ୍ରଗତି, ଶୈକ୍ଷିକ, ସାମାଜିକ ପ୍ରଗତି ସେସବୁ ପୁନର୍ବାର ଆରମ୍ଭ ହେଉ। ଆମ ଭିତରେ ଯେଉଁ ବର୍ତ୍ତମାନ ଯେଉଁ ନିରାଶ ଭାବ କିଛିଟା ମାତ୍ରାରେ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ଉଭେଇ ଯାଉ। ନୂତନ ବର୍ଷ ଆମକୁ ନୂତନ ଆଶାର ଆଲୋକ ଦେଉ ଏବଂ ଆମେମାନେ ସମସ୍ତେ ଆନନ୍ଦ ଆଉ ଖୁସିରେ ସମର୍ପିତ କରନ୍ତୁ। ଧନ୍ୟବାଦ।